ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଆମେ ତ ଛିଡ଼ା ହେଇଛୁ ବର୍ତ୍ତମାନ ଏ ଯେଉଁ ରାଜନଗରର ପେଣ୍ଠ ଅଞ୍ଚଳରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଏଇ ଅଧଘଣ୍ଟା ପୂର୍ବରୁ ବର୍ଷା ଆରମ୍ଭ ହେଇସାରିଲାଣି, ବର୍ଷା ସହିତ ପବନ ବି ଆରମ୍ଭ ହେଇସାରିଲାଣି। ଛତା ରହିଛି, ଆପଣ ଦେଖିପାରୁଥିବେ ଛତା କନଷ୍ଟାଣ୍ଟଲି ଧରି ହେଉନି, ପବନ ଛତାକୁ ଓଲଟେଇ ଦେଉଛି। ଆପଣ ଇଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ପବନ କେମିତି ହେଉଛି। ତେଣୁ ଯଦି ଆପଣ ଦେଖିବେ ବର୍ଷା ପ୍ରବଳ ଜୋରରେ ଆରମ୍ଭ ହେଇସାରିଛି ଏବଂ ପବନ ମଧ୍ୟ ତା ସହିତ ତୁହାକୁ ତୁହା ହେଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆସୁଛି ଯେ ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ଏବଂ ବର୍ଷା ଏବଂ ପବନର ମାତ୍ରା କେତେ ରହିଛି ଆପଣ ଦେଖିପାରୁଥିବେ ଛତା ବି କନଷ୍ଟାଣ୍ଟଲି ଧରି ହେଉନି। ତେଣୁ ପବନର ବେଗ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ଯଦି ଆଜିଠୁ ବର୍ଷା ଏବଂ ପବନର ମାତ୍ରା ଏତେ ରହିଛି ତେବେ ଆପଣ ଅନୁମାନ କରିପାରୁଥିବେ ଯେ ଆସନ୍ତାକାଲି ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ଦାନା ରାତିରେ ବିଳମ୍ବିତ ରାତିରେ କିମ୍ବା ପରଦିନ 25 ତାରିଖ ଦିନ ଭୋର ସକାଳୁ ଏହି ସମୟ ଭିତରେ ଯେତେବେଳେ ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, 100ରୁ 120 ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ରହିବ ବୋଲି କୁହାଯାଉଛି। ସେ ସମୟରେ ଯେତେବେଳେ ଅନୁମାନ କରାଯାଉଛି ଯେ ଏହିସବୁ ଜିଲ୍ଲା ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଏହି 4ଟି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ପବନର ବେଗ ମଧ୍ୟ ତୀବ୍ର ରହିବ ବୋଲି କୁହାଯାଉଛି। ତେବେ ଅନୁମାନ କରିପାରୁଥିବେ ଯେ ସେ ସମୟରେ ପବନ ଏବଂ ବର୍ଷାର ମାତ୍ରା କେତେ ଥିବ, ବର୍ତ୍ତମାନରୁ ଆପଣ ଅନୁମାନ କରିପାରୁଥିବେ। ଆମେ ବର୍ତ୍ତମାନ ରାଜନଗରରେ ଅଛୁ, ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ଆମେ ସକାଳୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କୋହଲା ପାଗ ଥିଲା ଏବଂ ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ହେବ ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ ରାଜନଗରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହେଇସାରିଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି, ଛତା କନଷ୍ଟାଣ୍ଟଲି ବି ଧରି ହେଉନି। ଏଭଳି ଭାବରେ ବର୍ତ୍ତମାନ ପବନ ଏବଂ ବର୍ଷା ଆରମ୍ଭ ହେଇସାରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।